ବାରମ୍ବାର ଦାବି ଉପସ୍ଥାପନ କରାଯିବା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ଓ ଗୋବରଘାଟାକୁ ସଂଯୋଗ ପାଇଁ ଏକ ପୋଲ ନିର୍ମାଣ ନିମନ୍ତେ ଟଙ୍କା ମଞ୍ଜୁର ହୋଇଥିବା ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଏଇ ଯେଉଁ ଗୋବରଘାଟା ଠାରୁ ଡିପିପୁର ପର୍ଯ୍ୟନ୍ତ ଯେଉଁ ପୋଲ ନିର୍ମାଣ ହେବାକୁ ଯାଉଛି, ଏ ପୋଲ ନିର୍ମାଣ ହେଲା ପରେ ଲକ୍ଷାଧିକ ଲୋକ ଏଥିରେ ଉପକୃତ ହେବେ ଏବଂ ଏ ପୋଲ ଦ୍ୱାରା ଗୋଟିଏ ଆମକୁ ସୁଫଳ ମିଳିବ, ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ, ତା ସହିତ ଗମନାଗମନର ବିକାଶ ଘଟିବ, ଲୋକଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ ଏବଂ ବିଶେଷ କରି ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକ ସବୁ ରହିଛନ୍ତି ସେମାନେ ମଧ୍ୟ ଏ ପୋଲକୁ ବ୍ୟବହାର କରି ତାଙ୍କ ଅଞ୍ଚଳକୁ ଯାଇପାରିବେ। ପଡ଼ୋଶୀ ଯେଉଁ ଜିଲ୍ଲା ରହିଛି ମୟୂରଭଞ୍ଜ ଜିଲ୍ଲା ଯେଉଁ ରାସଗୋବିନ୍ଦପୁର ଅଞ୍ଚଳ ରହିଛି ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଆଉ ବିଶେଷ ଏ ପୋଲର ବିଶେଷତ୍ୱ ହେଉଛି ଏ ହାଇ ଲେବଲ୍ ବ୍ରିଜ୍, ତେଣୁ ଏହାଦ୍ୱାରା ସି ରୁଟ୍ଟା ମଧ୍ୟ ଫିଟୁଛି ଏବଂ ଯେଉଁ ୱାଟର ୱେଜ୍ ଯେଉଁ ରହିଛି ୱାଟର ୱେଜ୍ ମଧ୍ୟ ଫିଟିବ, କାରଣ ମାତ୍ର ଗୋଟିଏ ପିଲର ରହିବ, ତେଣୁ ଅଲମୋଷ୍ଟ ଏକ ଆପଣ ପିଲରଲେସ୍ ବ୍ରିଜ୍ କହିପାରିବେ। ତେଣୁ ଆସନ୍ତାକାଲି ନହେଲେ ମଧ୍ୟ ଏହା ପରେ ଆପଣ ଦେଖିବେ ଯେ ନଦୀ ପଥଟି ଫିଟିବ ଏହି ପୋଲ ନିର୍ମାଣ ହେବା ଦ୍ୱାରା। ତେବେ ଏହି ପୋଲ ନିର୍ମାଣ ହେଲେ ରାଇବଣିଆ, ଜଳେଶ୍ୱର ନଗରବାସୀ ଓ ମୟୂରଭଞ୍ଜ ଜିଲ୍ଲା ଲୋକଙ୍କ ଯାତାୟାତରେ ସହଜ ହୋଇପାରିବ। ତେଣୁ ଅଞ୍ଚଳବାସୀମାନେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଏ ଖୁସି କହିଲେ ନ ସରେ। ତ ଆମେ ଯେଉଁ ନଦୀ ଆର ପଟେ 13 ଗ୍ରାମ ପଞ୍ଚାୟତ ରହିଛେ, ତେଣୁ ଆମେ ଧନ୍ୟବାଦ ଦେବା ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ। ଆମର ଯେଉଁ ସମସ୍ୟା ଥିଲା, ଆମର ପିଲାମାନେ ଯେଉଁ କଲେଜକୁ ପାଠ ପଢ଼ିବା ପାଇଁ ଯାଉଥିଲେ ଯେଉଁ ଅସୁବିଧା ଥିଲା, ଡଙ୍ଗା ସାହାଯ୍ୟରେ ଯାଉଥିଲେ, ଗୋଟେ ପେସେଣ୍ଟକୁ ମେଡ଼ିକାଲ ନେବାକୁ ହେଲେ 24 କିଲୋମିଟର ବୁଲିକି ଆସୁଥିଲା, ବର୍ତ୍ତମାନ ଆମକୁ ଜଳେଶ୍ୱରକୁ 6 କିଲୋମିଟର ମାତ୍ର ହେଲା। ତେଣୁ ଆମେ ଧନ୍ୟବାଦ ଦେବା 13 ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ଓଡ଼ିଶାର ମୌଡ଼ମଣି 4.5 କୋଟି ଓଡ଼ିଆଙ୍କର ମୌଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତା ସହିତ ମଧ୍ୟ ଧନ୍ୟବାଦ ଦେବା ପୂର୍ବତନ ସାଂସଦ ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ।